ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲ ଅର୍ଚ୍ଚନା ନାକ ମାମଲା। ଇଡିରେ ହାଜର ହେଲେ ବ୍ୟବସାୟୀ ଗଙ୍ଗାଧର ସାମଲ। ଗଙ୍ଗାଧର କାର ଶୋରୁମ ମାଲିକ ହୋଇଥିବା ସୂଚନା। ଭଦ୍ରକ ବାପାକୁ ପିଟି ପିଟି ମାରିଦେଲେ ପୁଅ, ଝିଅ ଓ ମା। ପିରହାଟ ଥାନା ଦୌଲତପୁରରେ ଅଭାବନୀୟ ଘଟଣା। ପର ଟିଆ ପିଟି ଯୋଗୁଁ ହତ୍ୟା ସନ୍ଦେହ, ପୁଲିସର ତନାଘନା। ଆରମ୍ଭ ହେଲା ଷୋଡ଼ଶ ବିଧାନସଭାର ଶୀତ ଅଧିବେଶନ। ଗୃହ ଆରମ୍ଭରୁ ଦିବ୍ୟଗତ ସଦସ୍ୟକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ, ସମର୍ଥନ କଲେ ବିରୋଧୀ ଦଳ ନେତା। ଦିବ୍ୟଗତ ସଦସ୍ୟଙ୍କ ପାଇଁ ଗୃହରେ ଏକ ମିନିଟ୍ ନୀରବ ପ୍ରାର୍ଥନା। ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲ ଅର୍ଚ୍ଚନା ନାକ ମାମଲା। ଇଡିରେ ହାଜର ହେଲେ ବ୍ୟବସାୟୀ ଗଙ୍ଗାଧର ସାମଲ। ଗଙ୍ଗାଧର କାର ଶୋରୁମ ମାଲିକ ହୋଇଥିବା ସୂଚନା। ଭଦ୍ରକ ବାପାକୁ ପିଟି ପିଟି ମାରିଦେଲେ ପୁଅ, ଝିଅ ଓ ମା। ପିରହାଟ ଥାନା ଦୌଲତପୁରରେ ଅଭାବନୀୟ ଘଟଣା। ପର ଟିଆ ପିଟି ଯୋଗୁଁ ହତ୍ୟା ସନ୍ଦେହ, ପୁଲିସର ତନାଘନା। ଆରମ୍ଭ ହେଲା ଷୋଡ଼ଶ ବିଧାନସଭାର ଶୀତ ଅଧିବେଶନ। ଗୃହ ଆରମ୍ଭରୁ ଦିବ୍ୟଗତ ସଦସ୍ୟକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ, ସମର୍ଥନ କଲେ ବିରୋଧୀ ଦଳ ନେତା। ଦିବ୍ୟଗତ ସଦସ୍ୟଙ୍କ ପାଇଁ ଗୃହରେ ଏକ ମିନିଟ୍ ନୀରବ ପ୍ରାର୍ଥନା।